ଦାଦା ରାଖାଲ ବାବୁ, ଆସନ୍ତାକାଲି ଖଣ୍ଡଗିରି ମେଳା ଆରମ୍ଭ। ଏକ ପ୍ରକାର ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଯଦି ଆମେ ଦେଖିବା ତ ଗୋଟେ ପ୍ରକାର ବାଦ ବିବାଦ ଥିଲା ଯେ ଲଙ୍ଗଳା ନୃତ୍ୟକୁ ନେଇକି ପ୍ରଶାସନ ମଧ୍ୟ ତାଗିଦ କରିଥିଲା ଏବଂ ଯାତ୍ରା କମିଟି ମାନେ ମଧ୍ୟ ବନ୍ଦ କରିଛନ୍ତି, ଲଙ୍ଗଳା ନାଚ ହେବ ନାହିଁ। ସ୍ଥାନୀୟ ଜନପ୍ରତିନିଧିମାନେ, ପୋଲିସ ପ୍ରଶାସନ ସମସ୍ତେ ଏକଜୁଟ ହେଇକି ଅଛନ୍ତି, ଲଙ୍ଗଳା ନାଚ ହେବ। ତା ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଠେଙ୍ଗା ରେଡି, ଦେହ ଦେଖେଇଲେ ମାଡ଼। ଇଏ ଘଟଣାକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ? ନା, ଏଇଟା ତ ନିଶ୍ଚିତ ଭାବରେ ଯେଉଁମାନେ ଠେଙ୍ଗା ଧରିଛନ୍ତି, ତାଙ୍କୁ ମୁଁ ବ୍ୟକ୍ତିଗତ ମୋ ତରଫରୁ ସ୍ୱାଗତ ଜଣାଉଛି, ଏଇଥିପାଇଁ ଯେ ଏଇ ଯେଉଁ ଯାତ୍ରା ମାଧ୍ୟମରେ ଯେଉଁ ନଙ୍ଗଳା ନାଚ ଗୁଡ଼ାକୁ ପରିବେଷଣ କରାଯାଉଛି, ଯାହାଫଳରେ ଆଜିର ଯୁବପିଢ଼ି କହିଲେ ତ ଭୁଲ ହେବ, ପ୍ରାୟ ସବୁ ବର୍ଗର ଲୋକ, ଏମିତିକି 99% ଲୋକ ସେଥିପ୍ରତି ଆକୃଷ୍ଟ। ତେଣୁ ସେଥିପାଇଁ ଆମେ କଳାକାରମାନଙ୍କୁ ଦୋଷ ଦେବାଟା ଏତେଟା ଠିକ୍ ହେବ ନାହିଁ, କାରଣ ଆମେ ଚାହୁଁଛନ୍ତି ବୋଲି ସେମାନେ ସେଇଭଳିଆ ଧରଣର କଳା ପରିବେଷଣ କରୁଛନ୍ତି। ଏବଂ ଆଜିକାଲିକାର ପିଲାମାନେ ମଧ୍ୟ ବହୁତ ବିପଥଗାମୀ ହେଇଗଲେଣି ଏଇ ନଙ୍ଗଳା ନାଚ ଦ୍ୱାରା। ସେଥିପାଇଁ ଯଦି ପ୍ରଶାସନ ଏଥିପ୍ରତି ସଜାଗ ହେବେ, ଭଲ ହେବ। ତା ଛଡ଼ା ଆମେ ଯାହା ଦେଖୁଛୁ ବା ଆପଣ କହୁଥିଲେ, ଯେଉଁ ବର୍ତ୍ତମାନ ଠେଙ୍ଗା ଧରିକି ରେଡ଼ି ହେଇଗଲେଣି, ଯଦି ନଙ୍ଗଳା ନାଚ ହୁଏ, ନିଶ୍ଚିତ ଗୋଟେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ୟାକୁ ମୁଁ ନୁହଁ, ୟାକୁ ବହୁତ ଲୋକ ବା ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯିବା କଥା। ଆଚ୍ଛା, ଏଇ ଯେଉଁ ଲଙ୍ଗଳା ନାଚ ହେବା ଦ୍ୱାରା ଗୋଟେ ଯୁବପିଢ଼ିଙ୍କ ଭିତରେ ଯେଉଁ କଥା ଆପଣ କହିଲେ, ଗୋଟେ ଅପସଂସ୍କୃତି ସୃଷ୍ଟି ହେଉଛି। ଆମେ ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମର ଲୋକ, ତେଣୁ ଆମର ଯେଉଁଭଳି ଭାବରେ ପରମ୍ପରା ଐତିହ୍ୟ ରହିଛି ଏବଂ କଳା ସଂସ୍କୃତିକୁ ନେଇ ଯେଉଁଭଳି ଭାବରେ ଆମର ଗୋଟେ ପରମ୍ପରା ରହିଛି, ତାକୁ ନେଇକି ଇଏ ଲଙ୍ଗଳା ନାଚ ନିହାତି ଭାବରେ ବିଭ୍ରାଟ କରୁଛି ଏବଂ ଭ୍ରମିତ ମଧ୍ୟ କରୁଛି ଯୁବପିଢ଼ିଙ୍କୁ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଲେଣି। ଟିକେ ଦୀପକ ବାବୁ ଏଠିକି ଆସନ୍ତୁ। ତେବେ ଏ ଯେଉଁ ଖଣ୍ଡଗିରି ମେଳା ଆରମ୍ଭ କାଲିଠାରୁ, ଠେଙ୍ଗା ରେଡି, ଲଙ୍ଗଳା ନାଚ ହେଲେ ମାଡ଼ ଷ୍ଟାର୍ଟ, ତାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? ମୁଁ ତ କହିବି, ଏଟା ଯେଉଁ ଅନୁଷ୍ଠାନ ପଦକ୍ଷେପ ନେଇଛି ଯେଉଁ ଅଶ୍ଳୀଳତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ, ଏଟା ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କାହିଁକିନା କଳାକାର ସ୍ୱତନ୍ତ୍ର ଗୋଟେ କଳା, ଗୋଟେ ସ୍ୱତନ୍ତ୍ର ଆଇଟମ୍ ପାର୍ଟ। ଆଉ ଆଇଟମ୍ ଗାଲ ନାଚ ସ୍ୱତନ୍ତ୍ର ଇଏ, କିନ୍ତୁ ଆଇଟମ୍ ନାଁରେ ଯେଉଁ ଦେହ ଅଙ୍ଗ ପ୍ରଦର୍ଶନ କରିବା, ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ମୋତେ ପଚାରୁଛନ୍ତି, ମୋ ବ୍ୟକ୍ତିଗତ ମତ ଦେବି, ଏଟା ସମ୍ପୂର୍ଣ୍ଣ ଭାବରେ ଏଟା ବନ୍ଦ ଠେଙ୍ଗା ହେବା ଦରକାର। ଠେଙ୍ଗା ରେଡି, ଯଦି ଲଙ୍ଗଳା ନାଚ ହବ, ମାଡ଼ ହବ, ଏଟା ଠିକ ନା ଭୁଲ? ମୋ ଦୃଷ୍ଟିକୋଣରୁ ଦେଖ, ଠେଙ୍ଗା ମାଡ଼ଟା ସବୁ ସମସ୍ୟାର ସମାଧାନ ନୁହେଁ। ମାଡ଼ଟା ସବୁ ସମାଧାନ ନୁହେଁ। ଯଦି କୌଣସି ଅନୁଷ୍ଠାନ ହେଉ କିମ୍ବା ଯେଉଁ ଯାତ୍ରା ମାଲିକ ହେଉ, ଏମାନେ ଯଦି ତାଙ୍କୁ ପ୍ରଶ୍ନ, ଯାତ୍ରା ମାଲିକ ଯଦି କହିବେ ମୋ ମଞ୍ଚରେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ, ଯଦି କୌଣସି କମିଟି ଯଦି ଅଶ୍ଳୀଳ ନୃତ୍ୟ କରନ୍ତି, ଆପଣ କଲ୍ ଫେରାଇ ଦେବୁ, ଯଦି ମୂଳ ଷ୍ଟ୍ରିକ୍ଟ ହେବେ, ତେଣୁ ମୋତେ ଭାବୁଛି ଏଇଟା ହେବ ନାହିଁ। ଆମ ଭିତରେ କମିଟି ସଦସ୍ୟ ହୁଅନ୍ତୁ ବା ଯାତ୍ରା ମାଲିକ, ଆଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡ ରହିଛି ବା ଭୁଲ ବୁଝାମଣା ରହିଛି। ନିଜ ଭିତରେ ସତର୍କ ମାନେ ହେଇପାରିନାହାନ୍ତି, ଯାହାଫଳରେ ଏଇଟା ହେଉଛି। କିନ୍ତୁ ଠେଙ୍ଗା ମାଡ଼ ଯେଉଁ କଥା କହୁଛି, ମୋ ମତରେ ମାଡ଼ଟା ସବୁ ସମସ୍ୟା ନା ନା ସମାଧାନ ନା ନା, ନୁହେଁ। ମୁଁ ପଦେ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଠେଙ୍ଗା ଧରିଛନ୍ତି, ସେମାନେ ମାଡ଼ ମାରିବା ଉଦ୍ଦେଶ୍ୟରେ ଧରିନାହାନ୍ତି। ସେମାନେ ଭୟଭୀତ ଆଗରୁ କରିବା। ବହୁବାର ସତର୍କ କରେଇଛନ୍ତି, ସଚେତନ କରେଇଛନ୍ତି ଯେ ଆମର ସମାଜକୁ ଟିକେ ପରିବର୍ତ୍ତନ କରିବା ପାଇଁ। ସମାଜ ବର୍ତ୍ତମାନ ଯେଉଁ ଦିଗକୁ ପଳେଇ ଯାଉଛି କି ଆମେ ଦେଖୁଛନ୍ତି, ସେଥିପାଇଁ ହୁଏତ ବିଭିନ୍ନ ଜାଗାରେ ଦୁଷ୍କର୍ମ ଘଟୁଛି। ଉତ୍ତେଜିତ ହଉ, ଯୁବପିଢ଼ି ଉତ୍ତେଜିତ ଯୁବପିଢ଼ି ହଉଛନ୍ତି। ଏଇଟା ଉତ୍ତେଜିତ ଠିକ୍, ଏଇଟା ହଉଛନ୍ତି। ସତ କଥା। କିନ୍ତୁ ଠେଙ୍ଗା ଧରିଛନ୍ତି ତା ମତଲବ ନୁହଁ ଯେ ସେମାନେ ମାଡ଼ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ସଚେତନ କରେଇଛନ୍ତି। ତାଙ୍କର ସଚେତନତାକୁ ଯିଏ ନ ବୁଝିକି, ଯେଉଁ କଳାକାରମାନେ ତାଙ୍କର କଥାକୁ ଉଲ୍ଲଂଘନ କରିକି ସେମାନେ ସମାଜକୁ ବିପଦଗାମୀ କରାଇବାରେ ସହଯୋଗ କରିବେ, ସେମାନଙ୍କୁ ଆଉ କ'ଣ ବାଟ କିଛି ନାହିଁ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଖଣ୍ଡଗିରି ଗୁମ୍ଫା ଋଷି ମୁନିର ପରମ୍ପରାକୁ ବହନ କରୁଛି। ତା ସହିତ କଳା ସଂସ୍କୃତି ଯୋଡ଼ି ହେଲେ ସିଏ ମଧ୍ୟ ଆମର ଗୋଟେ କଳା ସଂସ୍କୃତି ପରମ୍ପରା ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ପୂର୍ବରୁ ରହିଛି। ମୋଡ଼ିଫିକେସନ୍ ହେଇଛି, କିନ୍ତୁ ତାକୁ ଯେଉଁଭଳି ଭାବରେ ଆମର ଓଡ଼ିଆ ପରମ୍ପରା କଳା ସଂସ୍କୃତି ବଞ୍ଚେଇ ରଖୁଛି, ଇଏ ଲଙ୍ଗଳା ନାଚ ନୃତ୍ୟ ହେବା ଦ୍ୱାରା ସେଗୁଡ଼ା ସବୁ ଧୀରେ ଧୀରେ ଲୋପ ପାଇଯାଉଛି। ଲୋପ ପାଇଯାଉଛି। ଏବଂ ଯେଉଁଠି ଋଷିମୁନିଙ୍କ ପରମ୍ପରାକୁ ବଜାୟ ରଖିବା ପାଇଁ ଋଷିମୁନିଙ୍କ ପରମ୍ପରାକୁ ବହନ କରୁଛି ଖଣ୍ଡଗିରି, ସେଇ ଜାଗାରେ ଯଦି ଲଙ୍ଗଳା ନୃତ୍ୟ ହେବ, ତେବେ ଏଠି ନିହାତି ଭାବରେ ଗୋଟେ ଅଲଗା ରକମ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯେଉଁମାନେ ଠେଙ୍ଗା ଧରିକି ରେଡ଼ି ହେଇଛନ୍ତି ବା ଧମକ ଦେଇଛନ୍ତି, ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ସବୁ ନିଷ୍ପତ୍ତି ନେଇଛନ୍ତି, ଯାତ୍ରା କମିଟି ନେଇଛନ୍ତି, ତାକୁ ନିହାତି ଭାବରେ ଆମେ ସ୍ୱାଗତ କରିବା। ଏବଂ ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଭିଡ଼ିଓ ଦେଖିବେ, ଦେଖୁଛନ୍ତି, ଯୁବପିଢ଼ି ବି, ଯୁବପିଢ଼ି। ଯୁବପିଢ଼ି ବିଶେଷ କରି, ବିଶେଷ କରି। ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। କାରଣ ଏଭଳି ନୃତ୍ୟ ପରିବେଷଣ ହେବା ଦ୍ୱାରା ଯାତ୍ରା କଳା ସଂସ୍କୃତି ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି, ବିଲୁପ୍ତ ବିଲୁପ୍ତ ହେବାକୁ ଯାଉଛି ଏବଂ ଯୁବପିଢ଼ି ବିପଦଗାମୀ ହେଉଛି। କ୍ରାଇମ୍ କଳାରେ ଦିନକୁ ଦିନ କଳାରେ ବଢ଼ୁଛି। କଳାରେ କଳଙ୍କ ଲାଗୁଛି। କଳାରେ କଳଙ୍କ ଲାଗୁଛି। ତେଣୁ ଆମେ ଯୁବପିଢ଼ି ଏକତ୍ରିତ ହେବା, କଳାକୁ ସମ୍ମାନ ଦେବା। ଧନ୍ୟବାଦ। ଆମ ସହିତ ଥିଲେ ରାଖାଲ ବାବୁ, ଦୀପକ ବାବୁ। ତାଙ୍କ ସହିତ ଯେଉଁ ଆଲୋଚନା ହେଉଥିଲା, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ମଧ୍ୟ ସମର୍ଥନ କରନ୍ତୁ ଏବଂ ଲାଇକ୍ ଲଙ୍ଗଳା ନାଚକୁ ଘୋର ବିରୋଧ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।